ନମସ୍କାର ଦର୍ଶକ ବନ୍ଧୁ। ଆଜିର ଗପଟି ନାଁ ହେଉଛି ଲଙ୍କା ଲୁଣର ସ୍ୱାଦ। ଗୋଟେ ସହରରେ ଜଣେ ଧନୀ ଲୋକ ରହୁଥିଲେ। ନିଜ ଶ୍ରମ ବଳରେ ସେ ବହୁତ ଧନ ସମ୍ପତ୍ତି ରୋଜଗାର କରିଥିଲେ। ଗୋଟିଏ ବଡ଼ ଘର ମଧ୍ୟ ତୋଳିଥିଲେ, ମଟର ଗାଡ଼ି ବି ରଖିଥିଲେ। ଘରେ ତାଙ୍କର ଅନେକ ଚାକର ଥିଲେ। ଧନୀ ଲୋକଟି ଜଣେ ଉତ୍ତମ ସ୍ୱଭାବର ମଣିଷ ମଧ୍ୟ ଥିଲେ। ତାଙ୍କ ମନରେ ରାଗ ଅହଙ୍କାର ନଥିଲା। ଗରିବ ଲୋକଙ୍କ ପ୍ରତି ତାଙ୍କର ଦୟା ଥିଲା। ପ୍ରତିଦିନ ଖାଇ ବସିବା ବେଳେ ତାଙ୍କର ଏକ ବିଚିତ୍ର ଅଭ୍ୟାସ ଥିଲା। ସେ ପ୍ରଥମେ ଖାଲି ଲଙ୍କା ଲୁଣ ଲଗାଇ ଶୁଖିଲା ଭାତ ଗୁଣ୍ଡେ ଖାଇଦେବା ପରେ ଅନ୍ୟାନ୍ୟ ଖାଦ୍ୟରେ ହାତ ମାରୁଥିଲେ। ତାଙ୍କ ସ୍ତ୍ରୀ ଯେତେବେଳେ ଏହାର କାରଣ ପଚାରନ୍ତି, ସେ ଟିକିଏ ହସି ଦିଅନ୍ତି ଓ କଥାଟିକୁ ଅନ୍ୟ ଆଡ଼େ ବୁଲାଇ ଦିଅନ୍ତି। ଥରେ ସେହି ଧନୀ ଲୋକଙ୍କର ଜନ୍ମଦିନ ପାଳନ କରାଯାଉଥାଏ। ଘରେ ତାଙ୍କର ନାନା ପ୍ରକାର ସୁସ୍ୱାଦୁ ଖାଦ୍ୟମାନ ରନ୍ଧା ହୋଇଥାଏ। କେତେଜଣ ଅନ୍ତରଙ୍ଗ ବନ୍ଧୁକୁ ଖାଇବା ପାଇଁ ନିମନ୍ତ୍ରଣ କରାଯାଇଥାଏ। ଭଦ୍ରଲୋକଙ୍କର ସ୍ତ୍ରୀ ଜିଦ୍ ଧରି ବସିଲେ। ସେ କହିଲେ, ଦେଖ, ଆଜି ସାଙ୍ଗମାନଙ୍କ ସହିତ ଖାଇବା ଟେବୁଲରେ ବସିଲା ବେଳେ ତୁମର ସେ ବାଜେ ଅଭ୍ୟାସଟିକୁ ଯେମିତି ଆରମ୍ଭ ନ କର। ଧନୀ ଲୋକ ସବୁଦିନ ଭଳି ଖାଲି ଟିକେ ହସିଦିଏ। ସ୍ତ୍ରୀ କିନ୍ତୁ ସ୍ୱାମୀଙ୍କର ହସକୁ ପସନ୍ଦ ନ କରି କହିଲେ, ସେ ପରିହାସ ଥାଉ, ମୋ କଥା ଯଦି ଆଜି ନ ମାନିବ ତେବେ ମୁଁ ରୋଷେଇ ଘର ଛାଡ଼ି ଚାଲିଯିବି। ତୁମ ବନ୍ଧୁମାନେ ଅପମାନ ପାଇଲେ ମୋତେ କହିବ ନାହିଁ। ଧନୀ ଲୋକ ଏଥର ଗମ୍ଭୀର ହୋଇଗଲେ। ସେ କିଛି ଉତ୍ତର ଦେଲେ ନାହିଁ। ତାଙ୍କ ସ୍ତ୍ରୀ ଧମକାଇବା ଭଳି ସ୍ୱରରେ କହିଲେ, କ'ଣ ମୋ କଥା ଶୁଭିଲା ନା ନାହିଁ? ମୁଁ ଯାହା ପଚାରୁଛି ସେଥିରେ ହଁ କି ନାହିଁ କୁହ। ସେ ଲୁଗା କାନିରେ ଲୁହ ପୋଛିଲେ। ତାପରେ କହିଲେ, ଶୁଣ, ମୁଁ ଯେ ଏଭଳି କାହିଁକି କରେ ତା'ର କାରଣ ଅଛି। ସେ କଥା ଅବଶ୍ୟ ତୁମକୁ ଜାଣିବାକୁ ଦେଇନାହିଁ। ଅସଲ କଥା ହେଉଛି, ମୁଁ ପିଲାଦିନେ ବହୁତ ଗରିବ ଥିଲି। ଦିନ ଦିନ ଧରି ଉପାସ ରହିଯାଉଥିଲି। ଭାତ ସହିତ ଲୁଣ ଲଙ୍କା ବ୍ୟତୀତ ଅନ୍ୟ କିଛି ଦିନରେ ଉପବାସ ମଧ୍ୟ ରହିଯାଉଥିଲି। ଭାତ ମୁଠାଏ ଖାଇବାକୁ ମିଳିଲେ ଲଙ୍କା ଲୁଣ ଲଗାଇ ତାକୁ ଗିଳି ପକାଇଲା ବେଳେ ଭାରି ସୁଆଦିଆ ଲାଗେ। ସେ ସୁଆଦ ଆଜି କ୍ଷୀରି ପୁରୀରେ ନାହିଁ। ମୁଁ ସେହି ପୁରୁଣା ଦିନ କଥାକୁ ମନେ ରଖିବା ପାଇଁ ଏମିତି ପ୍ରତିଦିନ କରେ। ଧନ ସମ୍ପତ୍ତି ସ୍ଥାୟୀ ଜିନିଷ ନୁହେଁ। କାଲି ଯଦି ଆମେ ପୁଣି ଗରିବ ହୋଇଯିବା ତେବେ ସେହି ଲୁଣ ଲଗାଇ ଭାତ ଖାଇବା। ତେଣୁ ଆଜିର ଧନ ସମ୍ପତ୍ତିକୁ ନେଇ ମୋ ମନରେ ଗର୍ବ ଆସିବ, ସେଥିପାଇଁ ସେହି ପୁରୁଣା ଅଭ୍ୟାସକୁ ବଞ୍ଚାଇ ରଖିଛି। ସ୍ୱାମୀଙ୍କର କଥା ଶୁଣି ସ୍ତ୍ରୀଙ୍କ ଆଖି ବି ଲୁହରେ ଛଳ ଛଳ ହୋଇଗଲା। ସେ ସେହି ଦିନଠାରୁ ଆଉ ନିଜ ସ୍ୱାମୀଙ୍କୁ କୌଣସି କାର୍ଯ୍ୟରେ ଆଉ ପ୍ରଶ୍ନ କରନ୍ତି ନାହିଁ।